ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଭିଏଲ୍ ୟୁନିୟନ ଓଡ଼ିଶାର ରାଜ୍ୟ ସଭାପତି କହୁଛି। ନିରନ୍ତର ଭାବରେ ଓଡ଼ିଶାର ଅଗଣିତ ଲୋକଙ୍କର ସେବାରେ ସମର୍ପିତ ଆମେ ଭିଏଲ୍ଇ ଭାଇ ଭଉଣୀ ସରକାରଙ୍କର ସବୁ ଜନକଲ୍ୟାଣକାରୀ ଯୋଜନା ଏବଂ ସମସ୍ତ ପ୍ରକାର ଡିଜିଟାଲ ସେବାରେ ଆମେ ଲୋକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଆସୁଛୁ। ସେ ସୁଭଦ୍ରା ଯୋଜନା ହେଉ କିମ୍ବା ଆୟୁଷ୍ମାନ ଯୋଜନା, ସବୁ ସମୟରେ ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ ଆମେ ସମର୍ପିତ ଥିବା ଭିଏଲ୍ଇ ମାନଙ୍କର ମଧ୍ୟ ପରିବାର ଅଛି, ଏକଥା ହୁଏତ ସମସ୍ତେ ଭୁଲି ଯାଉଛନ୍ତି। ଆଇଡି ପ୍ରଦାନକାରୀ ସଂସ୍ଥା ଏବଂ ରାଜ୍ୟରେ ଚାଲିଥିବା ରାଜ୍ୟ ସରକାର ଓ କେନ୍ଦ୍ର ସରକାର କାହାର ବି ଟିକେ ଚିନ୍ତା ନାହିଁ ଯେ ଯେଉଁ ଭିଏଲ୍ଇ ଭାଇ ଭଉଣୀମାନେ ଶିକ୍ଷିତ ହେଲା ପରେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ନିଜର ସାମର୍ଥ୍ୟ ଆଉ ସମ୍ବଳକୁ ବିନିଯୋଗ କରି ବିଭିନ୍ନ ଅଞ୍ଚଳରେ ଜନସେବା କେନ୍ଦ୍ରଟିଏ ଖୋଲି ଲୋକଙ୍କର ସେବାରେ ସମର୍ପିତ, ସେମାନଙ୍କ ସୁରକ୍ଷା ବି ସରକାର ଆଉ ସାଧାରଣ ଲୋକଙ୍କର ଦାୟିତ୍ୱ। ହେଲେ ବିଡ଼ମ୍ବନାର କଥା, ଆମ ଜୀବନ ଜୀବିକା ଓ ସମ୍ମାନର ସୁରକ୍ଷା ପାଇଁ କାହାର ବି ଟିକେ ଚିନ୍ତା ନାହିଁ। ତାହାର ଅନେକ ଉଦାହରଣ ଦେଖିବାକୁ ମିଳୁଛି। ସରକାର ଡିମ୍ ଡିମ୍ ପିଟୁଥିବା ଅତ୍ୟନ୍ତ ଲୋକପ୍ରିୟ ଯୋଜନା ଆୟୁଷ୍ମାନ ଯୋଜନାରେ ଓଡ଼ିଶାର ଅଗଣିତ ଭିଏଲ୍ଇ ଭାଇ ଭଉଣୀମାନଙ୍କୁ କାମ କରିବାକୁ ଯେଉଁ ବାଧ୍ୟବଧକତା କରାଯାଉଛି, ସେ ବିଷୟରେ ଆହୁରି ଚିନ୍ତନ କରିବାର ସମୟ ଆସିଛି। ନିଜ ସେଣ୍ଟର ଛାଡ଼ି ଗାଁ ଗାଁରେ ଘରକୁ ଘର ବୁଲି ଆୟୁଷ୍ମାନ କାର୍ଡ଼କୁ ଇ କେୱାଇସି କରିବା ପାଇଁ ଯେଉଁ ଭିଏଲ୍ଇ ଭାଇ ଭଉଣୀ ସମର୍ପିତ, ତାଙ୍କର ଉଚିତ କାମକୁ ଉଚିତ ପାଉଣା ଦେବାରେ ସରକାର ଏତେ କୁଣ୍ଠିତ କାହିଁକି? ସବୁଠାରୁ ବିଷମ ପରିସ୍ଥିତି ଏଇଆ ଯେ କୌଣସି ପ୍ରକାର ଭୁଲ ଭଟକା ନ କରି, କୌଣସି ପ୍ରକାର କେଳେଙ୍କାରୀରେ ଲିପ୍ତ ନ ହୋଇ ମଧ୍ୟ ସରକାରଙ୍କ ତରଫରୁ ସ୍ଥାନୀୟ ପ୍ରଶାସକ ପ୍ରଶାସିକା ଭାବରେ ଥିବା ବିଡ଼ିଓ ଏବଂ ଜିଲ୍ଲାପାଳମାନେ ଭିଏଲ୍ଇ ମାନଙ୍କୁ ସେମାନଙ୍କର ଗୋତି ଶ୍ରମିକ ଭଳି ବ୍ୟବହାର କରୁଛନ୍ତି। ଯେମିତି ଗତକାଲି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ର ବିଡ଼ିଓ ମହୋଦୟା ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଓ ଉପସ୍ଥିତ ଭିଏଲ୍ଇ ଭାଇ ଭଉଣୀମାନଙ୍କୁ ଦୁର୍ବ୍ୟବହାର ପ୍ରକଟ କରିଛନ୍ତି, ତାହା ଗୋଟେ ସଭ୍ୟ ସମାଜରେ ଜମାରୁ ଗ୍ରହଣୀୟ ନୁହେଁ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଭିଏଲ୍ଇ ୟୁନିୟନ ଓଡ଼ିଶା ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ ମାଧ୍ୟମରେ ନିଜର ହକ୍ ଅଧିକାର ପାଇଁ, ନିଜର ସ୍ୱାଭିମାନର ସୁରକ୍ଷା ପାଇଁ ନିରନ୍ତର ସଂଗ୍ରାମ ଜାରି ରଖିଛି, ଆଉ ଭବିଷ୍ୟତରେ ଜାରି ରଖିବ ମଧ୍ୟ।